ଏବେ ଦେଖ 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 ଏ ସୁନ୍ଦର ଚେହେରା ଭିତରେ କେତେ ବଡ ବେଇମାନ ମଣିଷଟା ଅଛି, କେତେ ବଡ ବିଶ୍ୱାସଘାତ ମଣିଷ ଅଛି। ଦେଖ ଚିହ୍ନିବାକୁ ଚେଷ୍ଟା କରେ ଚେହେରାକୁ, ଦେଖ ଭଲ ଭାବରେ। କାହିଁକି ତମେ ମୋ ସହିତ ଏମିତି କିଣିଲ? କାହିଁକି ମୋ ବିଶ୍ୱାସରେ ତମେ ଏମିତି ବିଷ ଦେଲ? ଏମିତି କେମିତି କରିପାରିଲ ସୋହାନ? କେମିତି କରିପାରିଲ ତମେ? ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ତାହେଲେ ତମେ ମତେ ରାସ୍ତା ଦେଖେଇ ଦିଅ ସୋହାନ, ତମେ ମତେ ରାସ୍ତା ଦେଖେଇ ଦିଅ। 7 କଳସ 8 ଦୀପକୁ ସାକ୍ଷୀ ରଖି ତମେ ଜଣକୁ ବାହା ହେଇ ସାରିଲଣି, ଆଉ ରାସ୍ତା କଣ?